ନମସ୍କାର, ମୁଁ ସମରେନ୍ଦ୍ର ବେହେରା। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ରଥଯାତ୍ରା ଉପଲକ୍ଷେ ଆମ ଗାଁ ମୁଣ୍ଡରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଏକ ବରଗଛ ଦେହରେ ମୁଁ ରଙ୍ଗ ମାଧ୍ୟମରେ କରିଛି ଏବଂ ଏହି ତିନି ଠାକୁରଙ୍କ ସହ ତିନି ରଥ ମଧ୍ୟ ମୁଁ ରଙ୍ଗ ମାଧ୍ୟମରେ କରିଛି ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତ ବିଶ୍ୱବାସୀଙ୍କୁ ଭଲରେ